ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ପଖାଳ ସାଙ୍ଗରେ ଯଦି ମାଛ ଟୁକୁଟୁକା ଆଉ ମାଛ ବେସର ହୋଇଯାଏ ନା, ସମସ୍ତେ ଖୁସିରେ ଆନନ୍ଦରେ ଖାଇଦିଅନ୍ତି ଆଉ ବହୁତ ପସନ୍ଦ ବି କରନ୍ତି। ଆପଣଙ୍କୁ ପସନ୍ଦ ନା? ଦେଖନ୍ତୁ, ମୁଁ ଆଜି ମଉରାଳି ମାଛର ଟୁକୁଟୁକା କରିଛି। ଏବେ ଚାଲନ୍ତୁ ଆମେ ଜରି ଫିଟେଇ ଦେଖିବା କେତେ ବଡ଼ ସାଇଜ୍ ମଉରାଳି ମାଛ ଆଣିଛନ୍ତି। ଅତି ଛୋଟ କି ବଡ଼ ଆମେ ଦେଖିବା ନା? ଦେଖନ୍ତୁ, ଏତେ ବଡ଼ ସାଇଜ୍ର ମଉରାଳି ମାଛ ଆଣିଛନ୍ତି। ଏଇ ମଉରାଳି ମାଛ ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ହେଲ୍ଥ ପାଇଁ ବହୁତ ଭଲ, ବିଶେଷ କରି ଆଖି ପାଇଁ ବହୁତ ଭଲ। ମୋ ପୁଅର ତ ଆଖି ଟିକେ ପାୱାର କମ୍, ମୁଁ ତାକୁ ବାରମ୍ବାର କୁହେ ମଉରାଳି ମାଛର ଭଜା ମୁଁ କରିଦେଉଛି ଖା, କିନ୍ତୁ ସେ ପସନ୍ଦ କରେନି, ଆଇଁଷ ଖାଇବାକୁ ଜମା ବି ପସନ୍ଦ କରେ। ଏବେ ଆସନ୍ତୁ ଆମେ ମଉରାଳି ମାଛକୁ ବାଛିବା। ମୋର ଏଠି ଟିକେ ଟିକେ ବଡ଼ ବଡ଼ ମଉରାଳି ଥିବାରୁ ମୁଁ ତାକୁ ଟିକେ କାତି ଏମିତି କରିଦେଉଛି ଆଉ ତାପରେ ଗାଲି ପାଖରୁ ଟିକେ ଚିପି ଦେଇ ପିତା ବାହାର କରିଦେଉଛି। ଆପଣ ଯଦି ଛୋଟ ଛୋଟ ମଉରାଳି କରୁଛନ୍ତି ତାହେଲେ ବିନା କାତି କାଢ଼ି ବିନା ପିତନ କାଢ଼ି ଆପଣମାନେ କରିପାରିବେ, ଜମା ବି ପିତା ଲାଗିବନି ଆଉ ଟେଷ୍ଟ ବି କିଛି ଖରାପ ହେବନି। ମୁଁ ଏଇ ଧୋଇଲା ବେଳେ ଗୋଟେ ଟେକ୍ନିକ୍ ଆପ୍ଲାଏ କରିଛି, ଆପଣମାନେ ସେଇ ଟେକ୍ନିକ୍ରେ ଯଦି କରିବେ ତାହେଲେ ଦେଖିବେ ଜମା ବି ପିତା ଲାଗିବନି ଆଉ ଟେଷ୍ଟ ବି ମୋଟେ ଖରାପ ଲାଗିବନି। ଦେଖନ୍ତୁ ମୁଁ କେମିତି କରୁଛି। ଏହିପରି ଭାବରେ ଆମେ ସବୁ ମଉରାଳି ମାଛ ଗୁଡ଼ିକ ବାଛିଦେବା, ତାପରେ ଧୋଇବା। ଏବେ ଦେଖନ୍ତୁ ଆମେ ଭଲ ଭାବରେ ଥରେ ଧୋଇଦେଲେ, ତାପରେ ଦ୍ୱିତୀୟ ଥର ଧୋଇଲା ବେଳେ ପ୍ରଥମେ ଲୁଣ ଗୋଟେ ଚାମଚ ପକାଇଦେବା ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା ଆଉ ଭଲ ଭାବରେ ତାକୁ ଚକଡ଼ି ଦେବା ଆଉ ଚକଡ଼ି ସାରିଲା ପରେ ତାକୁ ପାଣି ପୁରେଇ ଧୋଇଦେବେ। ଦେଖିବେ ଧୋଇ ସାରିଲା ବେଳେ ସବୁ କାତି ଗୁଡ଼ିକ ଉପରେ ଭାସିଯିବ ଆଉ ତାର ପିତ ଅଂଶ ଗୁଡ଼ିକ ବାହାରିଯିବ। ଏହି ପ୍ରଣାଳୀରେ ଆପଣମାନେ ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି, ପିତା ଜମା ବି ଲାଗୁନି ଆଉ ମାଛ ଟୁକୁଟୁକାଟି ବହୁତ ଟେଷ୍ଟ ଲାଗିବ। ଏବେ ଆସନ୍ତୁ ଆମେ ଲୁଣ ହଳଦୀ ଆଉ ଲେମ୍ବୁ ପକାଇ ମେରିନେଟ୍ କରି ରଖିବା। ଲେମ୍ବୁ ଚିପୁଡ଼ିଲେ ଆଇଁଷ ବାସ୍ନା ବେଶୀ ହୁଏନି ଆଉ ତାପରେ ଲେମ୍ବୁ ଚିପୁଡ଼ିଲେ ଦେଖିବେ ମାଛ ଗୁଡ଼ିକ ଜମା ଭାଙ୍ଗିବନି, ଗୋଟା ଗୋଟା ପୁରା ରହିବ। ମୁଁ ସେଥିପାଇଁ ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ତାପରେ ଦେଖନ୍ତୁ ମୁଁ ଏବେ ଲୁଣ ହଳଦୀ ପକାଇଦେଲି ଗୋଟେ ଚାମଚ, ତାପରେ ହଳଦୀ ଗୁଣ୍ଡ ଏଠି ଗୋଟେ ଚାମଚ ପକାଇଦେଲି। ଗୋଳେଇକି ଆମେ ରଖିଦେବା। ଏବେ ଆସନ୍ତୁ ଆମେ ମାଛ ପାଇଁ ମସଲା ବାଟିବା। ମସଲାରେ ମୁଁ ଏଠି ସୋରିଷ ଆଉ ଜିରାକୁ ଟିକେ ଭିଜେଇ ଦେଇଥିଲି। ଦୁଇ ଚାମଚ ସୋରିଷ ନେଇଛି ଆଉ ଗୋଟେ ଚାମଚ ଜିରାକୁ ନେଇଛି। ଜିରା ସୋରିଷକୁ ଭିଜେଇ ଦେଲେ ଟିକେ ବାଟିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ତାକୁ ଭିଜେଇ ଦେଇଛି। ଏବେ ଆମେ ଆସନ୍ତୁ ବାଟିବା। ପ୍ରଥମେ ଜିରା ସୋରିଷକୁ ବାଟିବା, ତାପରେ ଆଉ ପିଆଜ ଆଉ ରସୁଣକୁ ବାଟିବା। ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ବାଟି ହେଇଯାଉଛି। ଆପଣମାନେ ସବୁବେଳେ ମନେ ରଖିଥିବେ ଯଦି ଶିଳରେ ବାଟିବାର ଥିବ ତାହେଲେ ସୋରିଷ ଜିରାକୁ ଭିଜେଇ ଦେବେ, ଭିଜେଇ ଦେଇକି ଏମିତି ବାଟିଲେ ବାଟି ହେଇଯିବ ଶୀଘ୍ର। ଦେଖନ୍ତୁ କେତେ ଶୀଘ୍ର ଗୋଟେ ଥରରେ ଚିକଣ ହେଇଗଲା ଆମର ମସଲା, ଭଲ ଭାବରେ ବାଟି ହେଇଗଲା ସୋରିଷ ଜିରା। ତାପରେ ଆମେ ଏଠି ପିଆଜ, ମୁଁ ଏଠି ଦେଶୀ ପିଆଜ କିଛି ନେଇଛି, ଦେଶୀ ପିଆଜକୁ ବାଟିଲେ ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଦେଶୀ ପିଆଜ ନେଇଛି। ଛୋଟ ପିଆଜ ଯେଉଁ ମିଳୁଛି ମାର୍କେଟରେ ତାକୁ ମୁଁ ନେଇଛି। ଆଉ କିଛି ରସୁଣ କଣା ନେବା, ପ୍ରଥମେ ଟିକେ ଛେଚି ଦେବା ବାଟିବା ପାଇଁ ଟିକେ ସୁବିଧା ହେବ, ସେଥିପାଇଁ ମୁଁ ତାକୁ ଛେଞ୍ଚି ଦେଉଛି। ମସଲା ବାଟି ହେଇଗଲା, ଦେଖନ୍ତୁ ଏବେ ଗୋଟେ ଥାଳିଆକୁ ବାହାର କରିଦେବା। ଶିଳରେ ମସଲା ବାଟିଲେ ବହୁତ ଟେଷ୍ଟ ଲାଗିବ, ଆପଣମାନେ ଦେଖନ୍ତୁ ଶିଳରେ ବାଟିବାକୁ ଚେଷ୍ଟା କରନ୍ତୁ। ଭାଜିବା ମାଛ ଭାଜିବା ପାଇଁ ମୁଁ ଏଠି ତେଲ ନେଇଛି, ତେଲ ଦେଖନ୍ତୁ ପକାଇଦେବା। ତାପରେ ଟିକେ ଫୁଟଣ ଫୁଟାଇଦେବା, କାରଣ ଅଣଫୁଟା ଆମର ଖାଆନ୍ତିନି ଏଠି, ଆଉ ଫୁଟଣ ଟିକେ ପକାଇଦେବା। ତାପରେ ମାଛକୁ ପକାଇବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁନା ମେରିନେଟ୍ କରି ରଖିଲି, ତାକୁ ମୁଁ ପକାଇ ଦେଇଛି।
एबे हमर गोटे पट माछ हो गलानी आम आर पट को ने उठे देबा देखते जमा भाई करा जमा भांगी एम देख गोटा गोटा उठी फड़ा फड़ा होते टी था होपर तो आपने उल्टे देखिए कि हेन देखते मस आमर हो गला गोटे पट देखते गोटा गोटा सब रही कि भांगी यहीपर भाव में आपण मैंने सब मन रखी था धोला बेल लेंबू टे चिपुड़ी दली देते देखिए ताकि सब बाहरी आपर लुण लेंबू और हलदी गुंड गोड़े जो रखिए लेंबू टे चिपुड़ी देते देखिए गोटा गोटा बाहर को भांगे जमा आ बढ़िया टेस्ट भी लगे आईस बासना मोटे हेनी देखते एबे आम तेल पकेबा मसला पकेबा अल्प तेल पकेबा भाजला बेले तेल पके भाजन चंकुल अल्प तेल रे ए माछ बेसर टुकुटुका हे जिवो एबे देखंतु तापर आम काटि रखे टमाटो चार पांचटा को काटि दे छी कारण रे टिके खट्टा हले भल लागे माछ जो टुकुटुकाटा इस पै बुझला तो मा पके दे छी चार पांच टमाटो को भल भाव में छोट छोट करी काटि दे छी पूरा लंबा लंबा करी पतला पतला करी देखिए शीघ्र मेल्ट कर दिबो कवर कर दबा और टिके सिझिबा पई छाड़ दबा एबे टमाटो आमर टिके दबी गलानी टिके सिझि आसलानी एई समय आमे मसला को पकाई दबा आमर लंका गुंड दुई चमच पकेबा लाल लंका गुंड बेस राग ना से दुई चमच पकईली तापर हलदी गुंड गोटे चमच पकेबा स्वाद अनुसार लुण दबा लुण आम मछर मेरीनेट करते गोटे चमच लुण पकेबा लुण हो देखते आम मसला सहित भल भाव घंटे दबा कि मसलाटा जारी हो गला पर माछ को पके पानी दे दबो तापर माछ पके दबो एते देखंतु हमर बेसर पानी फुटि गलाणी ए समय तक पके दबा सब माछ को हमर ए मौराणी माछर टुकुटुका किपरि लागिला आपण माने हमर चैनल को कमेंट करि जानेबे जदि हमर चैनल को नुवा देखुथिबे तले सब्सक्राइब करिबे लाइक करिबे देखंतु हमर संपूर्ण हो गला माछ बेसर एकपरी झोल थी आपण मैंने सब बड़े मन थे माछ बेसर ठुकुटुका कले इतनी झोल रखे भल लगे बेसी सुखिला करें कि बेसी पाणिया करें यहीपर भाव रखे एवं आम धनिया पत्र पकई ताकू बंद करदे गैस को